ସେଦିନ 5ଟା ବେଳକୁ ମୁଁ ଘରୁ ବାହାରିଲି। ଘରୁ ବାହାରିକି ଯାଉଥିଲି ଗ୍ରୋସରୀ ଆଣିବା ପାଇଁ। ଡିଏନ୍ ରେଗାଲିଆ ଫ୍ରଣ୍ଟରେ ମୁଁ ଲୁଟ୍ର ଶିକାର ହେଲି। ମୁଁ ଜାଣିନି କି ସେମାନେ ପଛରୁ ମୋତେ ଫଲୋ କରୁଛନ୍ତି ବୋଲି। ମୁଁ ଜାଣିଲି ସେମାନେ ମୋ ଡାହାଣ ପଟୁ ଚେନ୍ ସହିତ ଚୁନି ବି ନେଇଗଲେ। ଦୁଇ ଜଣ ଥିଲେ। ଜଣେ ହେଲମେଟ ପଛରେ ଯିଏ ବସିଛନ୍ତି ସେ ହେଲମେଟ ପିନ୍ଧିଥିଲେ, ଆଗରେ ଯିଏ ବସିଛନ୍ତି ସେ ମାସ୍କ ପିନ୍ଧିଥିଲେ। ସନ୍ଦେହ ତ କରୁଛି କି ସେମାନେ କିଛି ମାନେ ଲୁଟେରାଙ୍କର କାର୍ଯ୍ୟ। ଏବେ ତ କିଛି ଲକଡାଉନରେ କିଛି କାମ ତ କିଛି ମିଳୁନି ସେମାନଙ୍କ, ଏଇ ଲୁଟପାଟ କରିକି ଚଳେଇଯିବେ। ସିଏ ଯାଉଥିଲେ ଦୁଇ ଜଣ, ତାଙ୍କ ପଛରେ ବି ଆଉ ଦୁଇ ଜଣ ଥିଲେ। ଥାନାରେ ହଁ ଏଫଆଇଆର ଦେଇକି ଆସିଛି। ତମଣ୍ଡ ଥାନାରେ ସୁନା କେତେ ଭରି କ'ଣ ହବ? ସୁନା 1.5 ଭରି ଖଣ୍ଡେ ହବ।